ମୁଁ ଆଜିଠୁ ମୁକ୍ତି ସିଂହ ନୁହେଁ, କେବଳ ମୁକ୍ତି। ଏବେଠୁ ଆଉ ଏହି ମୁହୂର୍ତ୍ତରୁ ମୋର ନୂଆ ଜନ୍ମ ହେବ। ଯିଏ ଆଉ ଅନ୍ୟାୟ ସହିବ, ବିନା ଦୋଷରେ ଦଣ୍ଡ ପାଇବନି, ବରଂ ସବୁ ଭୁଲର ସାମ୍ନା କରିବ, ଆଉ ଭୁଲ ଲୋକକୁ ତାର ଉଚିତ ଦଣ୍ଡ ଦେବ। ସବୁ କଥାର ଦୋଷ ଝିଅମାନଙ୍କ ମୁଣ୍ଡରେ ଲଦି ଦିଆଯାଏ। ସବୁ ପରିସ୍ଥିତିରେ ଝିଅମାନେ ହିଁ ଦୋଷୀ ହେଇଥାନ୍ତି। ଝିଅମାନଙ୍କୁ ହିଁ ସବୁ କଥାରେ ପରୀକ୍ଷା ଦେବାକୁ ପଡ଼ିଥାଏ। ଜନ୍ମ ହେବା ପରଠୁ ମରିବା ପର୍ଯ୍ୟନ୍ତ ସତା ଯେମିତି ଝିଅମାନେ ହିଁ ପରିବାରର ଇଜ୍ଜତର ଠିକା ନେଇଛନ୍ତି, ଆଉ ସବୁ ଭୁଲ ଶାସ୍ତି ପାଇବାକୁ ଜନ୍ମ ନେଇଛନ୍ତି। ଭୁଲ ଯିଏ ବି କରୁ, ଝିଅକୁ କହିବାର ଅଧିକାର ନାହିଁ, କି ନିଜ ଅପରାଧୀକୁ ଦଣ୍ଡ ଦେବାର ବି। ହେଲେ ମୋତେ ଏମିତି ସମାଜରେ ରହିବାର ନାହିଁ, ଆଉ ଏମିତି ସମ୍ପର୍କରେ ବି ବାନ୍ଧି ହେବାକୁ ଚାହେନି। ଯେଉଁଠି ମିଛ ଇଜ୍ଜତ ପାଇଁ କ୍ଷଣକ ଭିତରେ ଝିଅର ମୁଣ୍ଡ କଟିଯାଏ, ଆଜିଠୁ ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, ତମେମାନେ ମୋର କେହି ନୁହଁ। ମୁଁ ଆଜିଠୁ ମୁକ୍ତି ସିଂହ ନୁହେଁ, କେବଳ ମୁକ୍ତି। ବିନା ଦୋଷରେ ଦଣ୍ଡ ପାଇବନି, ବରଂ ସବୁ ଭୁଲର ସାମ୍ନା କରିବ, ଆଉ ଭୁଲ ଲୋକକୁ ତାର ଉଚିତ ଦଣ୍ଡ ଦେବ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।